ତମେ ଚାଲ ବାହାରିକି ଆସିବା କହିଲି ମୁଁ ଟେଷ୍ଟ ତମେ କରିପାରିବ ଭାଇନା କରୁଛନ୍ତି ଏଇଟା ହେଉଛି ଓଉ ଖଟା ଆଉ ଡାଲମା ସେପଟେ ଅଛି ହାଇ ନମସ୍କାର ଜୟ ଜଗନ୍ନାଥ ଗୁଡ଼ ମର୍ଣ୍ଣିଂ ସମସ୍ତଙ୍କୁ ଆପଣମାନେ କେମିତି ଅଛନ୍ତି ମୁଁ ତ ବହୁତ ଭଲ ଅଛି ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ଆସିକି ହେଲାଣି କେତେ ଟାଇମ୍ 10:21 ତ ଆଜି କାର୍ତ୍ତିକ ସୋମବାର ଚତୁର୍ଥ ପାଳି ନା ତିନିଟା ପାଳି ଗଲାଣି ହଁ ଚତୁର୍ଥ ପାଳି ଅଛି ରୋଷେଇ ଚାଲିଛି ଏବେ ସୋମବାରେ ତ ଅରୁଆ ଆଉ ସମସ୍ତେ ବି ଅରୁଆ ଖାଇଦେଉଛୁ କୌଣସି ନା ଅରୁଆ ଝିଆଡ଼ୁ କିଏ କରିବନି ସେଥିପାଇଁ ଅରୁଆ ସମସ୍ତେ ଖାଇଦେବୁ ଅରୁଆ ସମସ୍ତଙ୍କର ଫେଭରେଟ୍ ଆଉ ମୁଁ ଅରୁଆ ଖାଇବିନି କ'ଣ ପାଇଁ ନା ଗୁନୁକୁ ଝାଡ଼ା ହେଉଛି ତୁମେ ଆପଣମାନେ ଜାଣିଥିବେ ଗୁନୁକୁ ମାନେ ଲକ୍ଷ୍ମୀ ପୂଜା ଦିନଠାରୁ ଝାଡ଼ା ଯେମିତି ଲକ୍ଷ୍ମୀ ପୂଜାକୁ ମୁଁ କହୁଥିଲି ଯେ ଇଏ କଳସୀ ଧରୁଛନ୍ତି ଆଉ ମୁଁ ଖାଇଥିଲି 3 ଦିନ ପାଖାପାଖି ଅରୁଆ ଖାଇଥିଲି ସେଇ ଦିନଠୁ ତାକୁ ଝାଡ଼ା ହେଇଛି ତ ଭାବୁଛି ଅରୁଆ ଖାଇକି ହେଇଛି ସେଥିଲାଗି ମୁଁ ଅରୁଆ ଖାଉନି ଆଉ ତା'ପରେ ଆଉ ଥରେ ବି ସେମିତି ଯେଉଁ ଥିଲା କ'ଣ ଗ୍ରହଣ ପରାଗ ଥିଲା ପରାଗ ଦିନ ବି ସେମିତି ପରାଗ ଦିନ ଅରୁଆ ଖାଇଥିଲି ଅରୁଆ ନୁହଁ ତା'ପରେ ସୋମବାର ଥିଲା ଅରୁଆ ଖାଇଥିଲି ଆଉ ପରାଗ ଦିନ ରୁଟି ଫୁଟି ଖାଇଥିଲି ତ ସେଥିଲାଗି ପୁଣି ଝାଡ଼ା ହେଇପଡ଼ିଯିବ ସେଥିଲାଗି ଏବେ ମୁଁ ଆଉ ଅରୁଆ ଖାଇବିନି ଆଜି ବି ରୁଟି ଖାଇବି ସେମିତି ବାସ୍ ଡାଲମା ହଲମା ସବୁ ହେବ ଆଉ ରୁଟି ଖାଇବି ଏଠି ଗୁଣ ଦେଖନ୍ତୁ ପଳେଇ ଆସିଲା ସେ ନିଜେ ନିଜେ ତା'ର ଗୁରୁଣ୍ଡି ଗୁରୁଣ୍ଡି ପଳେଇ ଆସୁଛି ଆଉ ଚାଲିଛି ଏଠି ରୋଷେଇ ଚାଲିଛି ଏଠି କୋବି ଆଳୁ ମାନେ ଭଜା ହେଉଛି କଷା ହେବ ଆଉ ସେଠି ଡାଲମା ବସିଛି ତା'ପରେ ଶାଗ ଭଜା ହେବ ଏମିତି ବହୁତ ଶାଗକୁ ଧୁଆ ହେବା ପାଇଁ ସବୁ ରଖା ହେଇଛି ଅଖଟା ହେବ ଆଜିର ରୋଷେଇ ଏତିକି ତ ରୋଷେଇ ତ ସରୁ ଆପଣଙ୍କ ସହିତ କଥା ହେଉଛି ଏବେ ତ ବହୁତ ବିଜି ଏବେ ବି ସିଫ୍ଟ ଯିବେ ନା ବି ସିଫ୍ଟରେ ଗଲେ ଟିକେ ଶୀଘ୍ର ରୋଷେଇ ସାରିବାକୁ ପଡ଼େ ତ ଆଜି ଏତେ ସବୁ ଡାଲମା ତ ହେଇଯାଇଥିଲାଣି ଖାଲି କୋବିଟା କଷା ହେବ ଆଉ ଭଜା ଶାଗ ଭଜା ଓଖଟା ସେଥିଲାଗି ମସଲା ଫସଲା ବାଟିବା ପାଇଁ କିଛି ହେଉନି ମସଲା ବି ଏବେ କରିଦେଇଛି ବାଟିବି ଖାଲି ସବୁ ଦେଇଦେଇଛି ମସଲା ଫସଲା ବି ଦେଇଦେଇଛି ବାଟିବି ଆଉ ଡାଲମା ପାଇଁ ପରିବା ଫରିବା ଦିଆ ହେଇଛି କିନ୍ତୁ ଡାଲି ଟାଇପ୍ର ତ ଭଜା ହେଇନି ତ ଡାଲି ଟାଇପ୍ରୁ ଭାଜିନି ଆଉ ତା'ପରେ ଆପଣଙ୍କ ସହିତ କଥା ହେଉଛି ଡାଲିଟା ପଡ଼ିବ ନା ଡାଲିଟା ପୁଣି ସିଝିବ ମୁଗଟା ନେଇ ପରିବା ସିଝିଗଲାଣି ତ ଟିକେ ପରେ କଥା ଅଛି ଦେବା ପାଇଁ ବହୁତ ହେଲେ ପରିବା କେତେ ବେଳେ ପକେଇଲାଣି କିନ୍ତୁ ଡାଲିଟାକୁ ଭଜା ହେଇନି ମୁଁ ଗଲି ହେଲେ ପୂର୍ବ ପକୁ ପରିବା ପୁରା ଫିଟିଯିବ ନା ବନ୍ଦରେ ଯିବି କି ଏଟା ଏଟା ଯିବି ଭିଡ଼ିଓ ବନେଇଲା
ଦାନ୍ତ ନ ଘଷିକି ଖାଉଛନ୍ତି ସବୁ। ସକାଳେ ଖାଲି ବିସ୍କିଟ୍ ଖାଇଲେ ଦାନ୍ତ ନ ଘଷିକି ପାନ ଖାଉଛନ୍ତି ନା ନା ପାନ ଖାଉଛି ତ ମୋର ସବୁ ପାଟି ସବୁ ଯାଇସାରିଲାଣି ଆଉ ଅଛି ଏମିତି କହୁଛନ୍ତି ପଳେଇଲେ। ନିଜେ ବି କାଟିଥାନ୍ତି କେତେ ହଳଦୀ ନା ହଳଦୀରେ ଚାଷ ହଉଛି କି ଆମର ହଳଦୀ ଚାଷ ତ ଲୁଣ ଆଡ଼େ ବତୁରା ହେଇଛି ଆହୁରି ଛେଚା ହେଇଥାନ୍ତା ଟିକେ ଆହୁରି ସିଝିବ କି କେତେବେଳେ ତାଙ୍କର ଭଜା ହବ ଖାଲି ଯୋଉ ମୁଗ ଡାଲି ଭାଜୁଥିଲି ଏଇଟା ଖାଉ ନେଇଯାଏ ଭଜ ଆଜି ପୁରା ଲାଗିଛନ୍ତି ଆଜି ରୋଷେଇ ଘରେ ଆମର ବସିଛନ୍ତି ରୋଷେଇଆ ସବୁ ଡାଲମା ବସେଇଲେ ଡାଲମା ଫୁଟେଇଲେ କ'ଣ କ'ଣ କଲ ଆଜି ସବୁ ସବୁ କରିବ ନା ଶାଗ ଭାଜିଲେ ସବୁ ତ ମୁଁ ଖାଲି କୋବିଟା କରିଛି ଶାଗ ଭାଜିଲେ ଡାଲମା କଲେ ଏଇଠି ମୁଁ ଆଉ ଖଟାଟା କରିଛି ଯେଉଁ ଔଖଟା ଆଉ କୋବି କଷା ସବୁ ଏଠି କଦଳୀ ଭାଜିବେ କଦଳୀ ଏଇଠି କାଟିକି ରଖାଯାଇଛି ସରୁ ସରୁ ଦେଖନ୍ତୁ ଏମିତି କାଟିଛନ୍ତି ତାଙ୍କର ଏମିତି ପଞ୍ଚଫୁଟଣ ଦେଇକି ସେ କରିବେ କଦଳୀ ଭଜା ଯେଉଁଟା ଆମେ ଯେମିତି କରୁ ସେମିତି ନୁହଁ ସେ ଦେଖିବା ଦେଖି କ'ଣ କେମିତି କରୁଛନ୍ତି ଆଉ ଦେଖାଉଛି ମୁଁ ଆପଣ ଆମେ ଦେଖାଉଛି ରୋଷେଇଆ କିଛି କୁହନ୍ତୁ ତେଲ ତାତି ନିଜେ ଜମାରୁ ପକେଇ ଦଉଛ ଦେଖୁନ ଏଇଟା ଫୁଟଣ ସେତେବେଳେ ମିଶ୍ର ଭାତ ବସିଛି ଆଜି ଅରୁଆ ତ କାଲିର ଭାତ ଖିଆ ହେଇଛି ତାର ବସି ଦିଆହେଇଛି ଆଉ ପାଣି ଥିଲା ଏଥିରେ ପିଠା ଗଡ଼ିକାରେ ପାଣି ଥିଲା ଶାଗ ହୋଇଯ ଭାଇନା କରିଛନ୍ତି ମୁଁ କୋବି ପିଠା କରିଛି ଏଇଟା ହେଉଛି ଓଉ ଖଟା ଆଉ ଡାଲମା ସେପଟେ ଅଛି ତଳେ ଫ୍ରେଣ୍ଡସ୍ ମାନେ କହୁଛନ୍ତି ଯେ ତମର ସେ ଜଣ ସବସ୍କ୍ରାଇବର ଅଛନ୍ତି
କିନ୍ତୁ ତୁମକୁ ସେତେ ଭିୟୁ ଆସୁନି ଆଉ କମେଣ୍ଟ ଆସୁନି କ'ଣ ପାଇଁ? ତ ସେଇଟାର କାରଣ ଆମେ ବି ଜାଣିନୁ କ'ଣ ପାଇଁ। ସବସ୍କ୍ରାଇବର ତ ଗେନ୍ ହେଉଛି ଧୀରେ ଧୀରେ, କିନ୍ତୁ ଭିୟୁ ହିଁ ଗେନ୍ ହେଉନି, ଭିୟୁ ଆସୁନି କି ସେମିତି କମେଣ୍ଟ ଫମେଣ୍ଟ ଯାହା ଯେମିତି ଦେଉଛନ୍ତି, କିନ୍ତୁ ଭିୟୁ ସେତେ ଆସୁନି। କ'ଣ ପାଇଁ କେଜାଣି ଆମ ଭିଡ଼ିଓରେ କିଛି ଥିବ, ଫଲ୍ସ ଥିବ, ମେବି ସେଥିପାଇଁ ଆସୁନି ଆଉ। ହଳଦୀ ହେଇଛି ତମର, ହଳଦୀ ଦିଅନି ନାଁକୁ ମାତ୍ର ଖାଲି ଦିଅ, ଦେଖୁନ କେତେ ଦେଲେଣି ହଳଦୀ। ହଳଦିଆ ଲାଗିବ, ଭଲ ଲାଗିବ, ଟେଷ୍ଟ କମେଇଦେବ। ଅଗାଧୁଆ ଧୁଆ ବସିଛନ୍ତି ରୋଷେଇ ଘରେ, ମାନେ ମାନେ ଟିକେ କୁହନ୍ତୁ ଭାଇନାଙ୍କୁ କୁହନ୍ତୁ କ'ଣ ପାଇଁ ଅଗାଧୁଆ ଧୁଆ ରୋଷେଇ ଘରେ ପଶୁଛନ୍ତି। ଆଜି ଆମର ପୁଅ ପିଲା କ'ଣ ଝିଅ ପିଲା କ'ଣ ଅଗାଧୁଆ ଧୁଆ ପଶୁଛନ୍ତି ରୋଷେଇ ଘରେ? ଆଜି ପୁଣି ଆମର କାର୍ତ୍ତିକ ମାସ ସୋମବାର ଓଷା, ଏଇଟା ଘୋଡ଼େଇ ଦିଅ। ଠିକ ଆମେ ଖାଇକି ଉଠିଲା ବେଳକୁ ମୋ ବେଟା ଉଠିବ ଆଉ ଶୋଇ ଦେବ ନାହିଁ ଆଜି। ଯାଅ ଯାଅ ବାହାର, ମୁଁ ଦେବି ବାହାର କରିକି। ନାଇଁ ମୋର ଘୋଡ଼େ ଦେଲେ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବେ ମୋର ହେଉଛି ଟାଟା, ଗୁଡ଼ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଥ୍ୟାଙ୍କ ୟୁ।